ହରିଓମ୍ ଫ୍ରେଣ୍ଡସ୍, ଗୋଟେ ଅନଲାଇନ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ଆଜିର ବିଷୟଟି ରହିଛି ନାମର ପ୍ରଥମ ଅକ୍ଷର ବି'ରୁ ଆରମ୍ଭ ହେଉଥିଲେ। ଆସନ୍ତୁ ଜାଣିବା କିଛି ଲୁଚି ରହିଥିବା ଗୁପ୍ତ ରହସ୍ୟ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଭିଡ଼ିଓଟି ଗୋଟିଏ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼୍ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଆଜି ଆପଣମାନଙ୍କ ପାଇଁ ଏକ ବହୁତ ଭଲ ଟପିକ୍ଟି ରହିଛି। ଆଜି ଆମେ ସେହି ପୁଅ ଓ ଝିଅଙ୍କ ସ୍ୱଭାବ ବିଷୟରେ କଥା ହେବା ଯାହାଙ୍କର ନାମ ଇଂରାଜୀ ଅକ୍ଷର ବି'ରୁ ଆରମ୍ଭ ହୋଇଥାଏ। ସମସ୍ତଙ୍କ ଜୀବନରେ ପ୍ରାୟତଃ ତାଙ୍କ ନାମର ମହତ୍ଵ ଅଧିକ ରହିଥାଏ। ପ୍ରତ୍ୟେକ ବ୍ୟକ୍ତିଙ୍କ ନାମର ପ୍ରଥମ ଅକ୍ଷର ତାଙ୍କ ଜୀବନରେ ବହୁତ ପ୍ରଭାବ ପକାଇଥାଏ। ନାମର ପ୍ରଥମ ଅକ୍ଷରରୁ ହିଁ ବ୍ୟକ୍ତିର ସ୍ୱଭାବ ବିଷୟରେ ବହୁତ କିଛି ଜଣାଯାଇପାରେ। ପ୍ରାୟତଃ ପ୍ରତ୍ୟେକ ବ୍ୟକ୍ତି ନିଜ ନାମର ପ୍ରଥମ ଅକ୍ଷରରୁ ହିଁ ନିଜର ଭାଗ୍ୟ ଜାଣିବାକୁ ଚାହିଁଥାନ୍ତି, ଏବଂ ଏହା ମଧ୍ୟ ସତ ଯେ ନିଜ ନାମର ପ୍ରଥମ ଅକ୍ଷରରୁ ହିଁ ସମସ୍ତେ ନିଜ ବିଷୟରେ ଜାଣିପାରିବେ। ଯଦି ଆପଣ ବି ନିଜ ନାମର ପ୍ରଥମ ଅକ୍ଷରରୁ ନିଜ ବ୍ୟକ୍ତିତ୍ୱ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତ ଏହି ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ପ୍ରଥମେ ରହିଛି ବି ଲୋକମାନଙ୍କର ଶାରୀରିକ ଗଠନଶୈଳୀ କିପରି ହୋଇଥାଏ। ଏମାନେ ବହୁତ ସୁନ୍ଦର, ଆକର୍ଷକ ଓ ଏମାନଙ୍କ ଆଖି ମୁନିଆ ଟାଇପ୍ର ହୋଇଥାଏ। ଏବେ ଆସନ୍ତୁ ଜାଣିବା ବି ଅକ୍ଷରରୁ ଆରମ୍ଭ ହେଉଥିବା ବ୍ୟକ୍ତିଙ୍କର ସ୍ୱଭାବ କିପରି ହୋଇଥାଏ। ଏମାନେ ସର୍ବଦା କିଛି ନା କିଛି ନୂଆ ରାସ୍ତା ଖୋଜିବାରେ ଲାଗିଥାନ୍ତି। ବି ନାମଧାରୀ ବ୍ୟକ୍ତି କୌଣସି ଗୋଟିଏ କାମରେ ସନ୍ତୁଷ୍ଟ ରହିନଥାନ୍ତି। ଏମାନଙ୍କୁ ନୂଆ ନୂଆ କାର୍ଯ୍ୟ କରିବାକୁ ପସନ୍ଦ ଲାଗିଥାଏ। ଏମାନେ ନିଜ ରାସ୍ତା ନିଜେ ହିଁ ତିଆରି କରନ୍ତି। ଏମାନେ କୌଣସି ବ୍ୟକ୍ତିକୁ ସହଜରେ ବିଶ୍ୱାସ କରନ୍ତି ନାହିଁ। ଏଥିପାଇଁ ଏମାନଙ୍କର ସାଙ୍ଗମାନଙ୍କର ସଂଖ୍ୟା ବି ବହୁତ କମ୍ ରହିଥାଏ। ଏମାନେ ବହୁତ କମ୍ ଲୋକଙ୍କ ଉପରେ ବିଶ୍ୱାସ କରିଥାନ୍ତି, ଓ ଯାହାକୁ ଏମାନେ ବିଶ୍ୱାସ କରିଥାନ୍ତି ସେମାନଙ୍କ ସାଥିରେ ହିଁ ସାଙ୍ଗସାଥୀ ହୋଇଥାନ୍ତି। ବି ଅକ୍ଷରରୁ ଆରମ୍ଭ ହେଉଥିବା ନାମଧାରୀ ବ୍ୟକ୍ତି ସୌନ୍ଦର୍ଯ୍ୟ ପ୍ରତି ଆକର୍ଷିତ ରହିଥାନ୍ତି। ଏମାନଙ୍କୁ ପ୍ରକୃତି ସହିତ ରହିବାକୁ ଖୁବ୍ ଭଲ ଲାଗିଥାଏ। ଏଥିପାଇଁ ଏହି ଲୋକଙ୍କୁ ଏପରି ଜାଗା ବୁଲିବାକୁ ପସନ୍ଦ ଲାଗିଥାଏ ଯେଉଁଠାରେ ପ୍ରାକୃତିକ ପରିବେଶ ବହୁତ ସୁନ୍ଦର ହୋଇଥାଏ। ଏମାନେ ନିଜ ବିଚାରକୁ ନିଜ ଭିତରେ ହିଁ ସର୍ବଦା ସିକ୍ରେଟ୍ କରି ରଖିଥାନ୍ତି। ତା ସହିତ ଏମାନେ ଅଯଥା ବିବାଦରୁ ନିଜକୁ ଦୂରେଇ ରହିବାକୁ ପସନ୍ଦ କରିଥାନ୍ତି। ବି ଅକ୍ଷରରୁ ଆରମ୍ଭ ହେଉଥିବା ବ୍ୟକ୍ତିମାନେ ଶାନ୍ତ ସ୍ୱଭାବର ହୋଇଥାନ୍ତି, କିନ୍ତୁ ଯେବେ ଏମାନଙ୍କୁ କ୍ରୋଧ ଆସିଥାଏ ତ ଏମାନେ କାହାର କଥା ଶୁଣନ୍ତି ନାହିଁ। ପ୍ରାୟତଃ ଏମାନେ ନିଜ କ୍ରୋଧକୁ ଲୁଚାଇ କରି ରଖିଥାନ୍ତି। ଏମାନଙ୍କଠାରୁ କୌଣସି ତର୍କରେ ଜିତିବା ବହୁତ କଷ୍ଟ ହୋଇଥାଏ। ବହୁତ ଛୋଟ ଛୋଟ କଥାରେ ମଧ୍ୟ ଏମାନେ ତର୍କ କରିପାରନ୍ତି। ଏବେ ଆସନ୍ତୁ ଜାଣିବା ବି ନାମଧାରୀ ବ୍ୟକ୍ତିଙ୍କ କ୍ୟାରିୟର ବିଷୟରେ। ଏମାନେ ନିଜ କ୍ୟାରିୟରକୁ ନେଇ ଚିନ୍ତା ବହୁତ କରିଥାନ୍ତି, ପରନ୍ତୁ ତାକୁ ପୂରା କରିବାକୁ ପ୍ରାୟତଃ ପଛରେ ରହିଯାଇଥାନ୍ତି। ଏମାନେ ନିଜ ସିକ୍ରେଟକୁ ଅନ୍ୟ ବ୍ୟକ୍ତିଙ୍କ ସାଥିରେ କେବେ ବି ସହଜରେ ସେୟାର କରନ୍ତି ନାହିଁ। ଏପରି ଲୋକ ନିଜର ପ୍ରତ୍ୟେକ କାର୍ଯ୍ୟ ଚୁପଚାପ ହିଁ କରିଥାନ୍ତି, ନିଜ କାମ ବିଷୟରେ କାହାକୁ ଜାଣିବାକୁ ଦିଅନ୍ତି ନାହିଁ, ଓ ଏମାନଙ୍କର ଏହି ଗୁଣ ଏମାନଙ୍କୁ ସଫଳତା ଆଡ଼କୁ ନେଇଯାଇଥାଏ। ଏମାନେ ନିଜର ପ୍ରତ୍ୟେକ କାମ ସମ୍ପୂର୍ଣ୍ଣ ମନ ଲଗାଇ କରିଥାନ୍ତି ଓ ନିଜ କାର୍ଯ୍ୟକ୍ଷେତ୍ରରେ ଭଲ ପଦରେ ରହିଥାନ୍ତି। ଏବେ ଆସନ୍ତୁ ଜାଣିବା ଏମାନଙ୍କର ଭଲ ପାଇବାର ସ୍ୱଭାବ କିପରି ହୋଇଥାଏ। ଏପରି ଲୋକମାନେ ବହୁତ ଅଧିକ ଭାବୁକ ସ୍ୱଭାବର ହୋଇଥାନ୍ତି, ଏଥିପାଇଁ ଏମାନେ ଶୀଘ୍ର ହିଁ ଭଲ ପାଇ ବସନ୍ତି, କିନ୍ତୁ ଭଲ ପାଇବା ପୂର୍ବରୁ ଏମାନେ ନିଜ ସାଥିର ସମସ୍ତ ସ୍ୱଭାବ ଓ ଅଭ୍ୟାସକୁ ଭଲ ଭାବରେ ପରୀକ୍ଷା କରିଥାନ୍ତି। ଏମାନେ ସମ୍ପର୍କକୁ ବହୁତ ଗୁରୁତ୍ୱ ଦେଇଥାନ୍ତି, ଏଥିପାଇଁ ଏମାନେ କେବଳ ଜଣକୁ ହିଁ ଭଲ ପାଇଥାନ୍ତି ଓ ତାକୁ ଜୀବନସାଥୀ ରୂପରେ ପାଇବା ପାଇଁ ଇଚ୍ଛା ରଖିଥାନ୍ତି। ଭଲ ପାଇବା କ୍ଷେତ୍ର ତ ଏମାନେ ଉଚ୍ଚକୋଟୀରେ ହୋଇଥାନ୍ତି, କିନ୍ତୁ ଭଲ ପାଇବାରେ ଧୋକା ମଧ୍ୟ ଏମାନେ ଅଧିକ ହିଁ ପାଇଥାନ୍ତି। ତ ଏହା ଥିଲା ନାମର ପ୍ରଥମ ଅକ୍ଷର ବି'ରୁ ଆରମ୍ଭ ହେଉଥିଲେ କିଛି ରହସ୍ୟ। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟି କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼୍ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।